ଆପଣମାନେ ଦେଖିଥିବେ ଗରିବ ଲୋକ କୁଲି ମଜୁରୀ ଲୋକ ତାଙ୍କ ଘରେ ଖାଇବାକୁ ନଥିବ, ଦିନେ ଖାଇଲେ ଦିନେ ଖାଉନାହାନ୍ତି। କିନ୍ତୁ ଯଦି ଆପଣମାନେ ତାଙ୍କ ପାଖକୁ ଯିବେ ନା, ସେ ଆପଣଙ୍କୁ କେବେ ଖାଲି ପେଟରେ ଛାଡ଼ିବେନି, ଖାଇବାକୁ ପିଇବାକୁ ଦେଇକି ଶାନ୍ତି କରିକି ଖୁସିରେ ଛାଡ଼ିବେ। ଏଇଟା ହେଉଛି ତାଙ୍କ ଧର୍ମ ଆଉ କର୍ତ୍ତବ୍ୟ। ଏଇଟା ହେଉଛି ଗରିବ ଲୋକର ଗୋଟେ ବଡ଼ ହୃଦୟ। କିନ୍ତୁ ଯେଉଁ ଲକ୍ଷପତି କୋଟିପତି ନୁହଁ, ହଜାର ହଜାର ଦିନକୁ କମାଉଛନ୍ତି, ମାସକୁ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ସେମାନଙ୍କ ଘରକୁ ଯିବେ, ପାଣି ଟୋପା ଆପଣଙ୍କୁ ମିଳିବନି। ବୁଝିଲେ? ବଡ଼ ଅଜବ ଏ ଦୁନିଆ ନା। ଗରିବ ଲୋକ ନିଜେ ଖାଇବାକୁ ପାଉନି, କିନ୍ତୁ ସିଏ ତୁମ ପେଟକୁ ଉପାସ ଛାଡ଼ୁନି। କିନ୍ତୁ କୋଟିପତି ଯେ ଲକ୍ଷପତି, ତା ଘରେ ଖାଦ୍ୟ ଫୋପଡ଼ା ହେଉଛି, ସେ ତୁମ ମୁହଁରେ ପାଣି ଟୋପା ଦେଉନି। ବାହାରେ ଦୁନିଆ। ହାଁ, କ'ଣ ବୁଝିଲେ? ଗରିବ ଲୋକ ସତ, କିନ୍ତୁ ହୃଦୟରେ ସେ ରାଜା। କୋଟିପତି ସତ, କିନ୍ତୁ ହୃଦୟରେ ସେ ଶଳା ଭିକାରୀ।